ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ନୋଲୋଜି ଟ୍ରିକ୍ସ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ସବୁଠାରୁ ପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଏଚ୍.ଏମ୍.ଡି ଗ୍ଲୋବାଲ୍ ସୂଚନା ମୁତାବକ, ନୋକିଆର ନୂଆ ଫିଚର୍ 4G VoLTE phone launch ହୋଇସାରିଛି। ତ ସେଇ 4G phone ହେଲା ନୋକିଆ 3310, ଯାହାକି ଆଗରୁ ଇଣ୍ଡିଆରେ 2G ଓ 3G popularity ପାଇଯାଇଥିଲା ଭାରିଏଣ୍ଟ। ତ ଏବେ ଏହା ଲଞ୍ଚ ହୋଇସାରିଛି ଚାଇନାରେ। ଚାଇନାର କିଛି ଦିନ ଲଞ୍ଚ ହେବା ପରେ ଏହା ଇଣ୍ଡିଆରେ ଲଞ୍ଚ ହୋଇଥାଏ। ତ ଚାଇନା ପକ୍ଷରୁ କୁହାଯାଇଛି କି ଏହା ଜଲ୍ଦି ହିଁ ଇଣ୍ଡିଆରେ ଲଞ୍ଚ ହୋଇଯିବ ଓ ଏହା ତିନୋଟି କଲର୍ରେ ଉପଲବ୍ଧ ହେବ, black colour, red colour, yellow colour. ତ ଏହି ତିନୋଟି କଲର୍ରେ ଇଣ୍ଡିଆ ବଜାରରେ ଉପଲବ୍ଧ ହେବ। ତ ଏହା କେବେ ଆଉଛି ଦେଖାଯାଉ। ତ ଚାଲନ୍ତୁ ୟାର ଫିଚର୍ ବିଷୟରେ କିଛିଟା ନଜର ପକାଇବା। ତ ପ୍ରଥମେ ଚାଲନ୍ତୁ ଦେଖିବା ଏହାର କ'ଣ କ'ଣ ଫିଚର୍ ଅଛି। ତ ମୁଁ ଆପଣଙ୍କୁ ଦେଖାଉଛି ନୋକିଆର 3310 4G phone. ତ ଏହା 4G connectivity, Android basis ୟୁନି ଓ ଏସ୍ ଅପରେଟର୍ ରହିବ। ତ ଏକ୍ସପେକ୍ଟ କରାଯାଉଛି କି ଏଇଟା ଫେବୃଆରୀ ପ୍ରଥମରୁ ହିଁ ଲଞ୍ଚ ହୋଇଯିବ। ତ ଏହାର 12 ଏମ୍ ଏଚ୍ ବ୍ୟାଟେରୀ ରହୁଛି, 2.4 ଇଞ୍ଚ ଡିସପ୍ଲେ, 2 ମେଗାପିକ୍ସେଲ୍ କ୍ୟାମେରା ରହୁଛି। ତ ଆଗରୁ ଲଞ୍ଚ ହୋଇଥିବା ଜିଓ ଫୋନ୍ ସେତେଟା ଇଣ୍ଡିଆଙ୍କ ମନରେ ଖାସ୍ ହୋଇପାରିନଥିଲା। ତ ଦେଖାଯାଉ ନୋକିଆର 3310 4G phone, ତ ଏହା ଆଗକୁ କେତେ ଦୂର ଇଣ୍ଡିଆରେ ସଫଳତା ପାଇପାରୁଛି, ତ ତାହା ଦେଖାଯିବ। ତ ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ ତ ସେୟାର କରିନେବେ।